ଅନଲତା ବିଶ୍ୱାଳ ବାଲେଶ୍ୱର ଜିଲ୍ଲାର ସଭାପତି ଭାବରେ ବିଏମ୍ଏସ୍ର କାର୍ଯ୍ୟ କରି ଆସୁଛି। ଆଜ୍ଞା ଦେଖନ୍ତୁ, ବିଗତ ଦିନରେ ଯେଉଁ ଆମର ଗତ ନଭେମ୍ବର ଡିସେମ୍ବରରେ ଆମେ ବସିଥିଲୁ, ସେତେବେଳେ ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଯାହା ଆମର ଯେଉଁ 10 ଦଫା ଦାବି ରହିଥିଲା ସେ ଦାବିଗୁଡ଼ିକ ପୂରଣ କରିବେ ବୋଲି, କିନ୍ତୁ ସେ ଦାବି ଆମର ଗୋଟେ ବି ପୂରଣ ହେଲାନି। ଆଜ୍ଞା ଦେଖନ୍ତୁ, 300 ଟଙ୍କା ଦେଇକି ଆମକୁ ଇନ୍ସେଣ୍ଟିଭ୍ ଆଜ୍ଞା ଦେଉଛନ୍ତି, ସା ବି ବାଟମରଣା ହେଉଛି, ଠିକ୍ରେ ଆମକୁ ଦେଉନାହାନ୍ତି, କିନ୍ତୁ କାମ ହାସଲ କରୁଛନ୍ତି। ଆପଣଙ୍କର ଫାଇଲେରିଆ ହେଉ, ମ୍ୟାଲେରିଆ ହେଉ, ଡେଙ୍ଗୁ ହେଉ, କରୋନା ହେଉ, ଆପଣମାନେ ଦେଖିଥିବେ ଜଣେ ଆଶାକର୍ମୀ କେମିତି ଘରକୁ ଘର ଯାଇ ସ୍ୱାସ୍ଥ୍ୟ ସେବା ଦେଇଛି। ଯେଉଁ ମୁଖ୍ୟ ଦାବି ରହିଛି, ଆଶାକର୍ମୀମାନଙ୍କୁ ସରକାରର ମାନ୍ୟତା ପ୍ରଦାନ କରାଯାଉ, ଆଶାକର୍ମୀମାନଙ୍କୁ ବୀମା ପେନ୍ସନ୍ ଲାଗୁ କରାଯାଉ, ମୃତ୍ୟୁକାଳୀନ ଯେଉଁ ବୀମା ରାଶି ରଖିଛନ୍ତି 5 ଲକ୍ଷ ଟଙ୍କା, ତାକୁ ଆମେ 10 ଲକ୍ଷ ଟଙ୍କା ଆମେ ଦାବି କରୁଛୁ, ଆଉ ସାମାଜିକ ସୁରକ୍ଷା ଆଶାକର୍ମୀମାନଙ୍କୁ ଯୋଗାଇ ଦିଅନ୍ତୁ। ଯଦି ସରକାର ଆମର ଦାବି ନ ଶୁଣନ୍ତି, ଆଗାମୀ 24 ଯେଉଁ ନିର୍ବାଚନ ଆସୁଛି, ଅଲ୍ ଓଡ଼ିଶାରେ ଯେତେ ଆଶା ଭଉଣୀମାନେ ଅଛନ୍ତି ତାର ଜବାବ ଭୋଟିଂ ବାକ୍ସରେ ହିଁ ଦେବେ, ଆଉ ସରକାର ଆମ ଦାବି ନିଶ୍ଚୟ ଶୁଣିବେ। ଆଉ ଯେପର୍ଯ୍ୟନ୍ତ ସରକାର ଆମ ଦାବି ନ ଶୁଣିଛନ୍ତି, ସେ ପର୍ଯ୍ୟନ୍ତ ଆମ ଲଢ଼େଇ ଜାରି ରଖିବୁ, ଆଉ ଆମେ ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଠି ବସିବୁ, ଟୋଟାଲ୍ କାମ ବନ୍ଦ କରିବୁ, ଆପଣଙ୍କର ଡେଲିଭରି, ଆପଣଙ୍କର ଟିକାକରଣ, ମମତା ଦିବସ, ଆଭା ଆଇଡ଼ି, ଇନ୍ଦ୍ରଧନୁଷ, ଯେକୌଣସି ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଅଛି ସେ କାର୍ଯ୍ୟକ୍ରମକୁ ଆମେ ବନ୍ଦ କରିବୁ। 16 ବର୍ଷ ପର୍ଯ୍ୟନ୍ତ ଆମର ଯେଉଁ କାମ ରଖିଛନ୍ତି ତା ଇନ୍ସେଣ୍ଟିଭ୍ 150 ଟଙ୍କା ରଖିଛନ୍ତି, ସେ ଇନ୍ସେଣ୍ଟିଭ୍ ବନ୍ଦ କରନ୍ତୁ, ମାସିକ ଆମକୁ ସରକାରର ମାନ୍ୟତା ପ୍ରଦାନ କରି ମାସିକ ଆମକୁ ଦରମା ଦିଅନ୍ତୁ।